ଏଠି ଲାଇଟ୍ ଛାଡ଼ି ଦିଅ ଟିକେ ସମୀର ପ୍ରିୟ ସାଇ ଲାଇଟ୍ ଲାଇଟ୍ ଛାଡ଼ି ପାଖେ ଦିପ ଇନେ ଆଇବାନ କେତୁ ସ୍ଲୋ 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 ପୁରା ସ୍ଲୋ ହଁ ଧନ୍ଦା ହେଲ ଚାଲୁନି ମାନେ ତ ଦେବି ସ୍ଲୋ ରାଜେଶ ସ୍ଲୋ ହବା ଛୋଟ ଛୋଟ ଷ୍ଟେପ୍ ପକା ଧୋତି ପିନ୍ଧିବୁ ନା ଏଇଠି କିଛି ନି କରିବୁ ହେଲା ରକ୍ ଷ୍ଟାଇଲ୍ରେ କରିବୁ ସିମମ୍ କାଇଁ ଖାଉଛନ୍ତି ଭାଇ ତୁମର ଲାଷ୍ଟ ଏଣ୍ଟ୍ରି ତୁମେ ଯାହା କରିପାରିଲ ହେଲା ଫାଷ୍ଟ ଲାଷ୍ଟ ହଁ ଆରେ ତୁମେ ଦେଖା ଦେବି ନାଇଁ ବାହାରକେ ଦେଖ ସେଠି ଆରାମସେ ଆରାମସେ କେତେ ମିନିଟ୍ ହେଲା କେତେ ମିନିଟ୍ ହେଲା ତିନି ମିନିଟ୍ ନଅ ସେକେଣ୍ଡ ବହୁତ ଫାଷ୍ଟ ଚାଲୁଛି ନେକ୍ସଟ ନେକ୍ସଟ ହଁ ଶୁନ ନା ଷ୍ଟପ୍ କରିବି କେଁ